ହେଇଗଲା ଆମର। କ'ଣ କରିବା? ଅଣ୍ଡା ତରକାରୀ କରିବା। ଅଣ୍ଡାକୁ ଆଗେ ସିଝେଇବା। ହଁ, ଆମର ଆଉ ଗୋଟେ କୁନି ପୁଅ ଆସିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ସଣ୍ଡେ, ମାନେ ରବିବାର। ତ ଆଜି ରବିବାରରେ ଟିକେ ଇଚ୍ଛା ହେଲା ବ୍ଲଗ୍ସ କରିବା ପାଇଁ। ତ ମୋ ଝିଅ, ମାମା କ'ଣ କରୁଛ? ମାମା ବାନ୍ତି କରୁଛନ୍ତି। ମାମା ଆମର ଆଉ ଗୋଟେ କୁନି ପୁଅ ଆସିବ। ହଁ, ହଉ, ତ ଚାଲନ୍ତୁ। ଆଜି ସିଲିଙ୍କର ଟିକେ ଦେହ ଖରାପ, ସେ ଶୋଇଛନ୍ତି। ତ ଆମେ ଏବେ ଅଣ୍ଡା ତରକାରୀ କରିବା। କ'ଣ କରିବା? ଅଣ୍ଡା ତରକାରୀ କରିବା। ମୋ ଝିଅ ମୋତେ ହେଲ୍ପ କରିବ, ଟିକେ ସାହାଯ୍ୟ କରିବ। ତ ମାମା କ'ଣ କରିବା? ଅଣ୍ଡାକୁ ଆଗେ ସିଝେଇବା। ହଁ, ହଉ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କିଚେନ୍ରେ। ଦେଖିପାରୁଥିବେ ଏଇଟା ହେଉଛି କଢ଼େଇ। ଏଇଟା ମଜା ହେଇନି। ବର୍ତ୍ତମାନ ଟିକେ ମାଜିକି ଆମେ ଅଣ୍ଡା ଦେହରେ ସିଝେଇବା, ତାପରେ ଅଣ୍ଡା ତରକାରୀ କରିବା। ତ ଚାଲନ୍ତୁ ଏଇଟାକୁ ଆମେ ମାଜିଦେବା ଭଲ ଭାବରେ। ତ ମାଜିବା ପାଇଁ ଆମେ ପ୍ରଥମେ ନେବା, ଏଇଟା ହେଉଛି ସାବୁନ, ବାସନ ମଜା ସାବୁନ। ଆମେ ତାକୁ ମାଜିଦେଲୁ ଭଲ ଭାବରେ, ଦେଖିପାରୁଥିବେ। ଧୋଇକି ମାଜିବାକୁ ପଡ଼ିବ। ତ ଆମେ ଭଲ ଭାବରେ କଢ଼େଇଟାକୁ ମାଜିଦେଲୁ। ତ ଦେଖିପାରୁଥିବେ ଏ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ ଏବେ ଆମେ ଆ ଦେହରେ ଅଣ୍ଡାକୁ ସିଝେଇବା। ପ୍ରଥମେ ପାଣି ନେବା, ଅଣ୍ଡା ଦେଖିକି ପାଣି ନେବା। ଯେହେତୁ ଆମେ ବେଶୀ ଅଣ୍ଡା ଆଣିନୁ, ମାତ୍ର 3-4ଟି ଅଣ୍ଡା ଆଣିଛୁ। ଇଏ ହେଉଛି ଅଣ୍ଡା। ଅଣ୍ଡାର ସାଇଜ୍ ବି ଦେଖିପାରୁଥିବେ, ଭଲ ସାଇଜ୍ ଅଛି। ତ ଆମେ କିଛି ସମୟ ଛାଡ଼ିଦେବା। ଅଣ୍ଡାରେ ଟିକେ ଲୁଣ ପକାଇଦେବା, ଯେହେତୁ ଅଣ୍ଡା ସିଝିବ, ଭଲ ସିଝିବା ପାଇଁ ଟିକେ ଲୁଣ ପକାଇଦେଲେ। ଏଇଟା ଲୁଣ ନା ଚିନି? ଠିକ୍ ଅଛି। ତାପରେ ଆମେ ଆକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ତ ବହୁତ ସମୟ ହେଇଗଲାଣି। ଏବେ ଆମର ଅଣ୍ଡା ସିଝା ହେଇଯାଇଥିବ। ଚାଲନ୍ତୁ ଦେଖିବା। ତ ଏବେ ଆମେ ଦେଖିବା ଆମ ଅଣ୍ଡାଟା କେତେ ବାଟ ଗଲା। ତ ଅଲରେଡ଼ି ଅଣ୍ଡା ଗୁଡ଼ା ସିଝିଗଲାଣି। ତ ଏବେ ଆମେ ଆକୁ ବନ୍ଦ କରିଦେବା। ଏବେ ଆମର ଅଣ୍ଡାଟା ସିଝି ଯାଇଛି, ଆମେ ତାକୁ ଛଡ଼େଇ ଦେଇଛେ। ଆମେ ତାକୁ ଟିକେ ତେଲରେ ଭାଜିଦେବା। ସେଥିପାଇଁ ମୁଁ କଢ଼େଇଟାକୁ ଟିକେ ଗରମ କରୁଛି, ତାପରେ ତେଲ ପକାଇବି। କଢ଼େଇ ଗରମ ହେଇ ଆସିଲାଣି। ଆମେ ତା ଦେହରେ ସୋରିଷ ତେଲ ଟିକେ ପକାଇଲେ। ମୁଁ ଏବେ ଅଣ୍ଡାକୁ ଭଲ ଭାବରେ ଭାଜି ଦେଇଛି ତେଲରେ। କଷି ହେଇଗଲାଣି। ତ ଏବେ ଆମେ ତା ଦେହରେ ଆମେ ଭାଜିଥିବା ଅଣ୍ଡା ଆଉ ଆଳୁକୁ ତା ଦେହରେ ପକାଇଦେବା। ହେଇଗଲା ଆମର